ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 9 ମେ ରବିବାର। ଆଜିର କ'ଣ ସବୁ ବଡ଼ ଖବର ରହିଛି ଆସନ୍ତୁ ଦେଖିଦେବା। ପ୍ରଥମ ଖବରଟି ରହିଛି, ବିନା ଭକ୍ତରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ରାଜ୍ୟରେ କରୋନାକୁ ରୋକିବା ପାଇଁ ଜାରି ହୋଇଛି ଲକଡାଉନ। ସେପଟେ ଆସନ୍ତା 15 ତାରିଖରେ ଆରମ୍ଭ ହେବାକୁ ଥିବା ଶ୍ରୀ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ଶୁକ୍ରବାର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା BMC ବିନା ଭକ୍ତରେ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦନ ଯାତ୍ରା ଆସନ୍ତା 15 ତାରିଖ ଅକ୍ଷି ତୃତୀୟା ଦିନଠାରୁ ଆରମ୍ଭ ହେବ। ନିର୍ଦ୍ଦେଶ ଅନୁଯାୟୀ କେବଳ 15 ଜଣ ସେବାୟତକୁ ନେଇ ଏହି ଯାତ୍ରା ପରିଚାଳନା କରିବାକୁ ଅନୁମତି ଦିଆଯିବ ଓ ସେବାୟତଙ୍କ ତାଲିକା ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା BMCକୁ ଦିଆଯିବ ଏବଂ ସେବାୟତଙ୍କ 48 ଘଣ୍ଟା ଭିତରର RT-PCR ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ପାଇଁ ବ୍ୟବହାର ହେବାକୁ ଥିବା ଡଙ୍ଗାକୁ ସାନିଟାଇଜ୍ ମଧ୍ୟ କରାଯିବ। ଏହାଛଡ଼ା ପର୍ବ ସମୟରେ ସମସ୍ତ ସେବାୟତକୁ ସର୍ବଦା ଉପଯୁକ୍ତ ଭାବରେ ମାସ୍କ ପିନ୍ଧିବାକୁ ପଡ଼ିବ ଓ ସମସ୍ତ ସେବାୟତଙ୍କ ଦ୍ୱାରା ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ସେବାୟତକୁ ପାନ ଗୁଟ୍କା ଖାଇବାକୁ ମଧ୍ୟ ବାରଣ କରିଛି BMC। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଚାଉଳ ଓ ଟଙ୍କା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ June 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦିଆଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବିତରଣ ନେଇ ନିୟମାବଳୀ ପ୍ରକାଶ ପାଇଛି। ବିଦ୍ୟାଳୟ ପରିଚାଳନା କମିଟି SMSC ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବେ। ତେବେ ବିତରଣ ସମୟରେ କରୋନା କଟକଣା ଯେଭଳି କଡ଼ାକଡ଼ି ଭାବେ ପାଳନ ହେବ ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ସମସ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। 37 ଦିନ ପାଇଁ ରନ୍ଧନ ଖର୍ଚ୍ଚର ଦେୟ ସିଧାସଳଖ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କରୋନାର ଦ୍ୱିତୀୟ ଲହରରେ ଆକ୍ରାନ୍ତ ହେଉଛନ୍ତି 5 ବର୍ଷରୁ 15 ବର୍ଷର ପିଲାଙ୍କ ସହ ନବଜନ୍ମିତ ଶିଶୁ। ପ୍ରଥମ ଲହରରେ ଶିଶୁମାନେ କମ୍ ଆକ୍ରାନ୍ତ ହେଉଥିଲେ, ଆକ୍ରାନ୍ତଙ୍କ ସଂଖ୍ୟା 1% କମ୍ ଥିଲା, କିନ୍ତୁ ଦ୍ୱିତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ବୋଲି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ମହାନ୍ତି ମତ ଦେଇଛନ୍ତି। ନୂଆ ଷ୍ଟ୍ରେନ୍ରେ 5 ବର୍ଷରୁ 15 ବର୍ଷର ଶିଶୁଙ୍କ ସହ ନବଜନ୍ମିତ ଶିଶୁମାନେ ମଧ୍ୟ କରୋନାରେ ସଂକ୍ରମିତ ହେଉଛନ୍ତି। ମହାମାରୀ କୋଭିଡ୍ ସମୟରେ ପିଲାମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ ସ୍ଥିତି ବିଶ୍ଳେଷଣ କରିଛନ୍ତି ଡାକ୍ତର ମହାନ୍ତି। ଦେଖନ୍ତୁ, ଆମେ ସମସ୍ତେ ଉଦ୍ୟମ କରିବା ଯାହାଫଳରେ କୌଣସି ଶିଶୁକୁ କରୋନା ମହାମାରୀର ଶିକାର ହେବାକୁ ଦେବା ନାହିଁ କି ସେମାନଙ୍କୁ ଅକାଳରେ ଝଡ଼ି ପଡ଼ିବାକୁ ଦେବା ନାହିଁ। କରୋନାକୁ ଜାଣିବା ଓ ସମସ୍ତଙ୍କୁ ସତର୍କ କରାଇବା ଏଭଳି ବାର୍ତ୍ତା ଦେଇ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ମହାନ୍ତି COVID-19ର ଦ୍ୱିତୀୟ ଲହରରେ ଶିଶୁମାନଙ୍କୁ କିଭଳି କରୋନାମୁକ୍ତ କରାଯାଇପାରିବ ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଡାକ୍ତରଖାନାରେ ଅମ୍ଳଜାନ ସଙ୍କଟ ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି କରୁଥିଲା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ସବୁ ଡାକ୍ତରଖାନାକୁ ଅମ୍ଳଜାନ କିପରି ପରିଚାଳନା ହେବ ଓ ଖାଲି ଟାଙ୍କି ନ ରହିବ ସେ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଥିଲା ବେଳେ ଗତକାଲି ପୁଣି ଅତିରିକ୍ତ ନିର୍ଦ୍ଦେଶନାମା ସବୁ ଜିଲ୍ଲାପାଳ, ମହାନଗର ଆୟୁକ୍ତ, ସ୍ୱାସ୍ଥ୍ୟ ମୁଖ୍ୟଙ୍କୁ ଜାରି କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଡାକ୍ତରଖାନାରେ କୌଣସି ସମୟରେ ଅମ୍ଳଜାନ ସଙ୍କଟ ବରଦାସ୍ତ କରାଯିବ ନାହିଁ। ଡାକ୍ତରଖାନା କର୍ତ୍ତୃପକ୍ଷ ଅମ୍ଳଜାନ ପାଇଁ ଏକ ଅତିରିକ୍ତ ଗାଡ଼ି ରଖିପାରିବେ। ଯଦି କୌଣସିଠାରେ ଗାଡ଼ି ଅସୁବିଧା ହେଲା ବା ସମସ୍ୟାରେ ପଡ଼ିଲା ତେବେ ଉପଯୁକ୍ତ ଗାଡ଼ିକୁ ବ୍ୟବହାର କରିବେ। ସବୁ ଗାଡ଼ିର ସ୍ଥିତି ଜାଣିବା ପାଇଁ ବିଶ୍ୱ ଉପସ୍ଥିତ ଯନ୍ତ୍ର ବା GPS ସଂଲଗ୍ନ କରାଯିବ। ଟାଙ୍କି ଭର୍ତ୍ତି କରିବା ପାଇଁ ଅଧିକ ସମୟ ଗାଡ଼ି ଛିଡ଼ା ହେବ ନାହିଁ। ନିର୍ଦ୍ଦିଷ୍ଟ ପରିମାଣର ଟାଙ୍କି ଖାଲି ହେବା ମାତ୍ରେ ଖାଲି ଗାଡ଼ି ଟାଙ୍କି ନେଇ ଅମ୍ଳଜାନ ଆଣିବା ପାଇଁ ଯିବ। ଏହା ତଦାରଖ ଜଣେ ଦାୟିତ୍ୱ ସମ୍ପନ୍ନ କ୍ଷେତ୍ରୀୟ ଅଧିକାରୀ କରିବେ। ତାଙ୍କର ଟିକିନିଖି ବିବରଣୀ ଔଷଧ ନିଗମ ଓ ଭେଷଜ ନିୟନ୍ତ୍ରଣଙ୍କ ନିକଟରେ ରହିବ। ଯଦି କୌଣସି ଡାକ୍ତରଖାନାରେ ଆଗାମୀ ଦିନରେ ଅମ୍ଳଜାନ ସମସ୍ୟା ରହିଲା ସେଥିପାଇଁ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଛନ୍ତି। କରୋନା ସହାୟତା ପରିବାରଙ୍କୁ ମିଳିବ 4,000 ଟଙ୍କା। DMK ସୁପ୍ରିମ MK ଷ୍ଟାଲିନ୍ ଶୁକ୍ରବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଦିନରେ ରାଜ୍ୟବାସୀଙ୍କୁ ସେ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରତ୍ୟେକ ପରିବାରଙ୍କୁ 4,000 ଟଙ୍କା ଲେଖାଏଁ କରୋନା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ପ୍ରଥମ କିସ୍ତିରେ 2,000 ଟଙ୍କା ଓ ମେ ମାସରେ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ମୁହଁ ମାଡ଼ି ଶୋଇଲେ ବଢ଼ିବ ଅମ୍ଳଜାନର ସ୍ତର। କରୋନା ସଂକ୍ରମିତ ଅମ୍ଳଜାନ ପଛରେ ନ ଦୌଡ଼ି ନିଜ ଶରୀରରେ ଅମ୍ଳଜାନ ସ୍ତର ବଢ଼ାଇବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ଡାକ୍ତର କ୍ଷୀରୋଦ କୁମାର ରାଉତ କହିଛନ୍ତି। ଶୁକ୍ରବାର ଡାକ୍ତର ରାଉତ ଗଣମାଧ୍ୟମକୁ କହିଛନ୍ତି ଯେ ସାମାନ୍ୟ ଧରଣର ଆକ୍ରାନ୍ତମାନଙ୍କଠାରେ ଅମ୍ଳଜାନ ପ୍ରଭାବ ପ୍ରାୟତଃ ଦେଖାଦେଇନଥାଏ, ମାତ୍ର ସେମାନେ ନିୟମିତ ପ୍ରାଣାୟାମ ଭଳି କେତେକ ବ୍ୟାୟାମ କରିବାକୁ ପଡ଼ିବ। ଯଦି ଆକ୍ରାନ୍ତ ମଧ୍ୟମ ବର୍ଗକୁ ଗତି କଲେ ବା ତାଙ୍କଠାରେ ଜଟିଳତା ଦେଖାଦେଲା, ତେବେ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଗତି ବଢ଼ାଇବା ପାଇଁ କେତେକ ଅଭ୍ୟାସ କରିବାକୁ ପଡ଼ିବ। ତିନି ପ୍ରକାର କଡ଼ ଲେଉଟାରେ ଶୋଇବାକୁ ପଡ଼ିବ। ପ୍ରଥମ ଅଧଘଣ୍ଟା ମୁହଁ ମାଡ଼ି ଶୋଇଲେ ବାୟୁଥଳୀର ବିଷାକ୍ତ ବାୟୁ ବାହାରିବା ସହାୟକ ହେବ। ଏହାପରେ ଡାହାଣ ଓ ବାମ କଡ଼ ମାଡ଼ି ଅଧଘଣ୍ଟା ଲେଖାଏଁ ତକିଆ ଦେଇ ଶୋଇବାକୁ ପଡ଼ିବ। ଏହାପରେ ସେମାନଙ୍କର ଅମ୍ଳଜାନ ସ୍ତରର ଶରୀରରେ ବଢ଼ିବ। ଯଦି ଏସବୁ ଅଭ୍ୟାସ ପରେ ଅମ୍ଳଜାନ ସ୍ତର ନ ବଢ଼ିବ, ତେବେ ଯାଇ ସେମାନେ ଡାକ୍ତରଙ୍କୁ ଯୋଗାଯୋଗ କରିବେ କିମ୍ବା ଡାକ୍ତରଖାନା ଯିବା ଆବଶ୍ୟକ ବୋଲି ଡାକ୍ତର ରାଉତ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଆୟୁଷ୍ମାନ ଯୋଜନାରେ କରୋନା ରୋଗୀଙ୍କ ଚିକିତ୍ସା ମାଗଣା। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାର ପରିସରକୁ ବୃଦ୍ଧି କରିବା ସାଙ୍ଗକୁ ଏହା ଅଧୀନରେ କରୋନା ରୋଗୀଙ୍କ ଚିକିତ୍ସାକୁ ଅନ୍ତର୍ଭୁକ୍ତ କରିଛନ୍ତି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଯେଉଁ ଅର୍ଥ ଆବଶ୍ୟକ ପଡ଼ିବ, ସେଥିଲାଗି ରାଜ୍ୟ ସରକାର 40% ଅତିରିକ୍ତ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରି ରାଜ୍ୟ ସରକାର ନିଜ ଘୋଷଣାର ସବୁଠୁ ବଡ଼ ଆଶ୍ୱସ୍ତିକର କଥା କହିଛନ୍ତି ଯେ ଯଦି କୌଣସି ପରିବାର କୌଣସି ଜଣେ ବ୍ୟକ୍ତିଙ୍କ ନିକଟରେ ଆୟୁଷ୍ମାନ କାର୍ଡ଼ ଅଛି, ତେବେ ତାଙ୍କର ପୁରା ପରିବାରର ଚିକିତ୍ସା ମାଗଣାରେ ହେବ। ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବା କ୍ଷଣି ତାଙ୍କ ପରିବାର ଅନ୍ୟ ସଦସ୍ୟମାନଙ୍କର ଆୟୁଷ୍ମାନ କାର୍ଡ଼ ତିଆରି କରିବା ଦାୟିତ୍ୱ ପ୍ରଶାସନ ସମ୍ପାଦନ କରିବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଆବଶ୍ୟକ ନଥିଲେ ଅଭିଯୁକ୍ତଙ୍କୁ ଗିରଫ କରା ଦରକାର ନାହିଁ। ଦେଶରେ COVID-19ର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ କାରାଗାରଗୁଡ଼ିକ ଭିଡ଼ ଜମାଇବାକୁ ଶନିବାର ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାନ୍ୟବର ସର୍ବୋଚ୍ଚ ଅଦାଲତ ରାୟ ଦେଇ କହିଛନ୍ତି ଯେ ଜଣେ ଅତି କମ୍ରେ 7 ବର୍ଷରୁ କମ୍ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇନାହାନ୍ତି, ତେବେ ଆବଶ୍ୟକ ନଥିଲେ ପୁଲିସ ଅଭିଯୁକ୍ତକୁ ଗିରଫ ନ କରିବା ଉଚିତ। ଏଥିସହିତ କାରବାର ଅନ୍ତେବାସୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟସେବା ସୁବିଧା ଯୋଗାଇ ଦେବାକୁ ସର୍ବୋଚ୍ଚ ଅଦାଲତ କାରାଗାର କର୍ତ୍ତୃପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟଗତ ବିପଦ ରହିଥିବା ବନ୍ଦୀମାନଙ୍କୁ ତୁରନ୍ତ ଚିହ୍ନଟ କରି ଜରୁରୀକାଳୀନ ଭିତ୍ତିରେ ସେମାନଙ୍କୁ ମୁକ୍ତ କରିବା ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରି ଆବଶ୍ୟକ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଏସ୍ସିବିରୁ କୋଭିଡ୍ ଡ୍ୟୁଟି ପାଇଁ ଯାଉଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କରୋନା ଡ୍ୟୁଟି ପାଇଁ କଟକ ବଡ଼ ମେଡିକାଲରୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନେଇ ବଲାଙ୍ଗୀର ଅଭିମୁଖେ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୟାଗଡ଼ରେ ଏକ ଗଛରେ ପିଟି ହୋଇଯାଇଛି ବସ୍। ବିଳମ୍ବିତ ରାତିରେ ବସ୍ଟି ନୟାଗଡ଼ ଜିଲ୍ଲା ଅତିକ୍ରମ କରୁଥିଲା ବେଳେ ବାଣୀଗୁଛା ଥାନା ଦୁର୍ଘଟଣା ପ୍ରସାଦ ଦୁର୍ଗାପ୍ରସାଦରେ ଏକ ଗଛରେ ପିଟି ହୋଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ଗୁରୁତର ହୋଇଥିଲା ବେଳେ ଡାକ୍ତରୀ ଛାତ୍ରଛାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି DRDO ଦ୍ୱାରା ପ୍ରସ୍ତୁତ କୋଭିଡ୍ ବିରୋଧୀ ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଶରୀରକୁ ଆଣ୍ଟିବଡି ପ୍ରଦାନ କରୁଥିବା 2DUG ଗ୍ଲୁକୋଜ୍ ବା 2DG ଔଷଧକୁ ବିକଶିତ କରିଛନ୍ତି। ଏହି ଔଷଧକୁ DRDO ଓ INMS ଏବଂ ଡକ୍ଟର ରେଡ୍ଡି ସହିତ ମିଳିତ ଭାବରେ ଏହା ବିକଶିତ କରିଥିଲା ବେଳେ ଏହା ମେଡିକାଲ ପରୀକ୍ଷଣ ସମୟରେ ଯେଉଁମାନେ କରୋନା ସଂକ୍ରମିତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି, ଏହି ଔଷଧ ଦ୍ୱାରା ସେମାନଙ୍କୁ ଶୀଘ୍ର ସୁସ୍ଥ ହେଉଛନ୍ତି। ସେମାନଙ୍କୁ ସପ୍ଲିମେଣ୍ଟ ଅକ୍ସିଜେନ୍ ଦରକାର ପଡ଼ୁନାହିଁ। ଏହି ଔଷଧ ଦ୍ୱାରା ଚିକିତ୍ସିତ ବ୍ୟକ୍ତିଙ୍କର RT-PCR ରିପୋର୍ଟରେ ନେଗେଟିଭ୍ ଆସୁଛି, ତେଣୁ ଭାରତରେ କରୋନାର ଦ୍ୱିତୀୟ ଲହର ସହିତ ଲଢ଼ିବାକୁ ଏହା ସାହାଯ୍ୟ କରିବ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଏସ୍ସିବିରେ ଆଉ 100 କୋଭିଡ୍ ବେଡ୍ ବଢ଼ିବା ନେଇ ସୂଚନା ଦେଲେ CMC କମିଶନର। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଏଥିରେ ରୋକ ଲଗାଇବା ଲାଗି ସରକାରଙ୍କ ପକ୍ଷରୁ ରାଜ୍ୟରେ ଲକଡାଉନ୍ ଲଗାଯାଇଥିଲା ବେଳେ ବିଭିନ୍ନ ମେଡିକାଲରେ ନାହିଁ ନଥିବା ଅସୁବିଧା ଯୋଡ଼ି ହୋଇଥିଲା, ତେଣୁ କୋଭିଡ୍ ଚିକିତ୍ସା ପାଇଁ ଆଗୁଆ ପ୍ରସ୍ତୁତି କରାଯାଉଛି। ଏହି ଧାରାରେ କଟକରେ 1200 କୋଭିଡ୍ ବେଡ୍ ଥିଲା ବେଳେ କଟକରେ ବଡ଼ ମେଡିକାଲ ଏସ୍ସିବିରେ ଆଉ 100 ବେଡ୍ ବଢ଼ାଇବା ଲାଗି ନିଷ୍ପତ୍ତି ନିଆଯାଇଛି। କଟକ ବଡ଼ ମେଡିକାଲକୁ ଛାଡ଼ି ପାଖ ଜିଲ୍ଲାମାନଙ୍କୁ ରୋଗୀମାନେ ଚିକିତ୍ସା ପ୍ରଦାନ କରାଯାଉଥିବା ପରିବାର ବୋଲି କମିଶନର କହିଛନ୍ତି। ଏହା ସହିତ ଯେଉଁମାନେ କରୋନା ସଂକ୍ରମିତ ହୋଇ ଘରେ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିମାନେ CMC ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର 7077775555 ଏବଂ 1800-3458-289 କଲ୍ କରି ନିଜର ଦ୍ୱନ୍ଦ୍ୱ ଦୂର କରିପାରିବେ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି କୋଭିଡ୍ କେୟାର ଚିକିତ୍ସା ପାଇଁ ଜରୁରୀ ନୁହେଁ କୋଭିଡ୍ ପଜିଟିଭ୍ ରିପୋର୍ଟ।
ଦେଶରେ କୋଭିଡ୍ ଚିକିତ୍ସା କରୋନା ସଂକ୍ରମିତଙ୍କ ଲାଗି ଅଧିକ ସୁବିଧାଜନକ କରିବା ଲାଗି ଆଜି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ କରୋନାର ସଂକ୍ରମିତ ରୋଗୀମାନଙ୍କୁ ଅଧିକ ସୁରକ୍ଷିତ ଏବଂ ପ୍ରଭାବ ଚିକିତ୍ସା ପ୍ରଦାନ କରାଯିବ ପାରିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ମଧ୍ୟରେ କେନ୍ଦ୍ର ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଶରେ ପ୍ରତ୍ୟେକ ସରକାରୀ ଓ ଘରୋଇ ମେଡ଼ିକାଲମାନଙ୍କୁ କେନ୍ଦ୍ର ସରକାର ଜାରି କରିଥିବା ନିର୍ଦ୍ଦେଶାବଳୀଗୁଡ଼ିକୁ ପାଳନ କରିବାକୁ କୁହାଯାଇଛି। ଜାରି କରାଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏବେ ଜଣେ ବ୍ୟକ୍ତି କୋଭିଡ୍ କେୟାର ସେଣ୍ଟରରେ ଆଡମିସନ୍ ହେବା ଲାଗି କୋଭିଡ୍ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତି ମଧ୍ୟ କୋଭିଡ୍ କେୟାର ସେଣ୍ଟର ଓ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁଡ଼ିକରେ ଥିବା କୋଭିଡ୍ ସେଣ୍ଟରରେ ଆଡମିସନ୍ ହୋଇପାରିବେ। ସେହିପରି ମେଡ଼ିକାଲରେ ରୋଗୀମାନଙ୍କୁ କୌଣସି ପ୍ରକାର ଚିକିତ୍ସା ପ୍ରଦାନ କରିବାକୁ ମନା କରିବେ ନାହିଁ, ଯଥା ଔଷଧ ଅକ୍ସିଜେନ୍ ଆଦି ବ୍ୟବସ୍ଥା ଯୋଗାଇ ଦିଆଯିବ, ଏପରିକି ରୋଗୀ ଜଣକ ଅନ୍ୟ ଅଞ୍ଚଳ ହୋଇଥିଲେ ବି। ଏହା ସହିତ ରୋଗୀମାନଙ୍କ ପାଖରେ ଯଦି ନିଜର ପରିଚୟପତ୍ର ନଥାଏ ତେବେ ବି ମେଡ଼ିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ଚିକିତ୍ସା ପ୍ରଦାନ କରିବାକୁ ମନା କରିପାରିବେ ନାହିଁ। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ରହୁଛି, ନମସ୍କାର।